ଏହି ଭେଜିଟେବୁଲ ଡିଜାଇନ୍ ପାଇଁ ଆମକୁ ଦରକାର କ'ଣ ନା କାକୁଡ଼ି, ଟମାଟୋ, ଅନିଅନ୍, କଞ୍ଚାଲଙ୍କା ଆଉ ଗାଜର। ତାପରେ ଆମେ କାକୁଡ଼ିକୁ ପତଳା ପତଳା କରି କାଟିବା। ଆପଣ ଦେଖିପାରୁଥିବେ ତାର ସେପ୍ ଆମେ କେଉଁ ଭଳି କାଟୁଛୁ, ଆଉ ଆପଣ ମଧ୍ୟ ସେଇଭଳି କାଟିବେ। ତାପରେ ସେଇ ସେପ୍ ଗୁଡ଼ାକୁ ଆମେ ଗୋଟେ ପ୍ଲେଟ୍ରେ ସଜେଇ ଦେବା। ଦେଖିପାରୁଥିବେ କେଉଁ ପରି ସଜା ଯାଉଛି, ଆପଣ ମଧ୍ୟ ସେହିପରି ସଜେଇବେ। କାକୁଡ଼ି ସଜେଇବା ସରିଗଲା। ଏବେ ଆମେ କାଟିବା ଟମାଟୋ। ଟମାଟୋକୁ କେଉଁ ଭଳି ଆମେ ପତଳା ପତଳା କରି କାଟୁଛୁ ସେଟା ଭଲସେ ଆପଣ ପ୍ରାକ୍ଟିସ୍ କରିବେ, ନହେଲେ ଅସୁବିଧା ହେଇଯିବ। ଆଉ ତାପରେ ତାକୁ ଫୋଲ୍ଡ କରିବେ ଏମିତି ଯେମିତି ଫୁଲ ଭଳି ଲାଗିବ। ଟମାଟୋରେ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, କାହିଁକିନା ସେଇଟା ବହୁତ ପତଳା ପତଳା କରି କାଟିବାକୁ ପଡ଼ିବ। ପୁଣି ଆଗକୁ ଯେଉଁ ଷ୍ଟେପ୍ ଅଛି ଆପଣ ଦେଖିଲେ ଜାଣିପାରିବେ। ତାପରେ ଟମାଟୋକୁ ଆମେ ଅଧ ଫାଳ କରି ତାର ମଝି ଅଂଶଟି କାଢ଼ି ନେବା। ତାପରେ ଆମେ ଟମାଟୋକୁ ମଝିରେ ମଝିରେ କଟ୍ କରିବା, ଯେମିତି ଆପଣଙ୍କର ପଦ୍ମ ଫୁଲରେ ପାଖୁଡ଼ା ବାହାରି ପଡ଼ିବ, ସେଇ ଡିଜାଇନ୍ ଆମେ କରିବାକୁ ଯାଉଛୁ। ତ ତାକୁ ମଝିରେ କଟ୍ କଲା ପରେ ତାକୁ ପୁଣି ଟିକେ ସାଇଜ୍ କରିବା। ସାଇଜ୍ କରିସାରିଲା ପରେ ତାକୁ ଆପଣ ଦେଖିପାରିବେ କେମିତି ଆମେ ମଝିରେ ଆଉ ଥରେ ପୁଣି କାଢ଼ିବା, ଯେମିତି ପାଖୁଡ଼ା ଗୋଟେ ବାହାରିବ। ଦେଖିପାରୁଥିବେ ଟମାଟୋରେ ବହୁତ ପରିଶ୍ରମ ଲାଗୁଛି, କିନ୍ତୁ ସେ ଟମାଟୋ ହିଁ ବହୁତ ଭଲ ଡିଜାଇନ୍ ଦେବ ଆପଣଙ୍କୁ। ତ ଡିଜାଇନ୍ ପାଇବା ପାଇଁ ଆପଣଙ୍କୁ ତ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତ ତାକୁ ଆମେ ଗୋଟେ ସେଣ୍ଟରରେ ରଖିବା। ଆଉ ପୂର୍ବରୁ ଯେଉଁ ଆମେ ଫୁଲ ସେପ୍ର କାଟିକି ରଖିଥିଲୁ ତାକୁ ଆମେ ମଝିରେ ରଖିବା। ଆପଣ ନିଜେ କଲେ ଜାଣିପାରିବେ ଯେ ଆପଣଙ୍କୁ କେତେ ସାଟିସ୍ଫ୍ୟାକ୍ସନ୍ ଲାଗିବ। ତାପରେ ଆମେ କାକୁଡ଼ିକୁ ସରୁ ସରୁ ଦାଗ ଦେବା ଏବଂ ତାକୁ ସାଇଡ଼୍ରେ ଲଗାଇବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆମର ଆଗକୁ ଭଲ ଭଲ ଡିଜାଇନ୍ ଗୁଡ଼ାକ ଆସିବ। କାକୁଡ଼ି ପରେ ଆମେ ଏବେ ଅନିଅନ୍କୁ କାଟିବା। ଅନିଅନ୍କୁ ଛୋଟ ଛୋଟ ପିସ୍ରେ କାଟିବା ଆଉ ତାକୁ ସେଇ କାକୁଡ଼ି ସାଇଡ଼୍ରେ ହିଁ ଲଗାଇବା, ଯେଉଁଟାକି ଆପଣଙ୍କୁ ଡିଜାଇନ୍ଟି ଆଉ ଟିକେ ସୁନ୍ଦର ଲାଗିବ। ତାପରେ ଆମେ ନେବା ଗାଜରକୁ ଆମେ ପ୍ରଥମେ ଯେମିତି କାକୁଡ଼ି କାଟିଥିଲୁ ସେଇଭଳି ସରୁ ସରୁ କାଟିବା, ଆଉ ତା'ର ସେପ୍ ନେଇ ଆମେ ପୁଣି ସଜେଇବା ସେ ଖାଲି ସ୍ଥାନରେ। ତାପରେ ଆପଣ ଦେଖିବେ ଡିଜାଇନ୍ଟି କେତେ ସୁନ୍ଦର ଲାଗୁଛି। ଫାଇନାଲି ଆପଣ ଗ୍ରୀନ୍ ଚିଲିକୁ କାଟିବେ ପତଳା ପତଳା କରି ଏବଂ ଖାଲି ଥିବା ସ୍ଥାନରେ ଲଗାଇବେ ଏବଂ ଆପଣଙ୍କର ଡିଜାଇନ୍ ରେଡ଼ି ହୋଇଗଲା।